Hello friends, welcome to my another mini vlog. ଏଠି ମୁଁ ଲଞ୍ଚ କରି ବାହାରି ପଡ଼ିଲି ଜଲ୍ଦି ଜଲ୍ଦି ମାର୍କେଟ, କାହିଁକିନା ମୋତେ ଯିବାର ଥିଲା ଟିକେ ଏକ୍ସପ୍ଲାନେଟ୍, କାହିଁକିନା କିଛି କାମ ଥିଲା। ତ ସେଥିପାଇଁ ମୁଁ ରେଡ଼ି ହେଇକି ପୁରା ବାହାରି ନେଲି। ଏଠି ମୁଁ ଘରୁ ବାହାରିକି ଯାଉଛି। ତ ଏବେ ବାହାରିକି ଯାଇକି ମୁଁ ପହଞ୍ଚିଗଲି ଏକ୍ସପ୍ଲାନେଟ୍ରେ। ଦେଖନ୍ତୁ ମୋ ଚୁଟିର ଅବସ୍ଥା, ହେଲମେଟ୍ ପିନ୍ଧିକି କ'ଣ ହେଇଛି। ତ ଆଉ ଭିତରେ ଯାଇକି ଭିଡ଼ିଓ କରିବାକୁ ମୁଁ ଭୁଲିଗଲି, ଆଉ କରିପାରି ନାହିଁ। ଦେନ୍ ମୁଁ ଘରେ ଆସି ପହଞ୍ଚିକି ଟିକେ ରେଷ୍ଟ ନେଇଥିଲି। ଦେନ୍ ଡୁଗୁର ଏଇଠି ତାର ଖେଳ ଚାଲିଛି। ସେ ଗୋଟେ ବାଲ୍ଟିକୁ ମୁଣ୍ଡରେ ପୁରେଇ ଖେଳୁଛି, ଯୋଉଟାକି ବହୁତ କ୍ୟୁଟ୍ ଲାଗିଲା। ତ ତାକୁ ଦେଖିଦେଲେ ପୁରା ପେଟ ପୁରିଯାଏ କହିଲା ଭଳି। ତ ତାର ଏମିତି ମଜାମସ୍ତି ଦିନ ସାରା ଚାଲିଥାଏ। ତ ସେଥିରେ ଆମେ ପୁରା ଆମର ମାଇଣ୍ଡ ଫ୍ରେଶ୍ ଗୋଟେ ଟାଇପ୍କା ହେଇଯାଏ। ତ ଚାଲନ୍ତୁ, ଏବେ ଆସିକି ହେଇଗଲାଣି ଇଭିନିଂ। ତ ଇଭିନିଂରେ ଏବେ ବାହାରେ ଚାଲିଛି ବର୍ଷା। ତ ବର୍ଷା ପାଗରେ ଟିକେ ଗରମ ଗରମ ଚାହା ପିଇବା ନିହାତି ଦରକାର। ତ ଏଠି ମୁଁ ଚାହା ବନେଇ ନେଲି ମୋ ପାଇଁ। ତ ଚାହା ବନେଇକି ଏଠି ମୁଁ ଆସିଗଲି। ତ ଏଠି ରିତକୁ ଥିଲା ତାର ସ୍କୁଲର ହୋମୱାର୍କ। ତ ତାକୁ ମୁଁ ଏଠି ଟିକେ ହୋମୱାର୍କ କରିଦେଉଛି, ଯୋଉଟାକି ତାର ଏଇଟା ବନେଇବାର ଥିଲା। ତ ଏଇଟା ସେ ବନେଇ ନେଇଛି। ତ ଏବେ ଚାଲିଲି ମୁଁ କିଚେନକୁ, କାରଣ ରାତିର ଡିନର ବନେଇବାର ଥିଲା। ତ ଦିନରେ କ'ଣ ଝଟାପଟ ଗୋଟେ ବନେଇବି, ଯୋଉଟାକି ଛୁଆମାନେ ଖାଇବେ ଆଉ ଆମେମାନେ ସମସ୍ତେ ଖାଇବୁ। ତ ଏଠି ମୁଁ ମୋ ହିସାବରେ ଚିଲି ପନିର ବନଉଥିଲି। ମୋତେ ଟିକେ ଗାର୍ଲିକ ପସନ୍ଦ, ତ ଗାର୍ଲିକ, ବାକି ଏଇଠି ମୁଁ ସବୁ କିଛି କାଟି ଦେଇଛି। ଅନିଅନ୍ ଆଉ କ୍ୟାପ୍ସିକମ୍ ଅଳ୍ପ ପକେଇଛି, କାରଣ ପିଲାମାନେ ଆଉ କେହି ବି କ୍ୟାପ୍ସିକମ୍ ଖାଆନ୍ତି ନାହିଁ। ତ ଏଠି ସସ୍ ବଗେରା ଦେଇକି ଯେମିତି ନର୍ମାଲି ଆମେ ବନାଏ ଚିଲି ପନିର, ତ ତାକୁ ମୁଁ ଏଇଠି ଝଟାପଟ ଭାବରେ ଚିଲି ପନିର ଗୋଟେ ବନେଇଦେଲି ମସ୍ତ ବାଲା। ଦେଖନ୍ତୁ, ପୁରା ସୁନ୍ଦର ଦେଖାହେଉଛି ନା? ଯେମିତି ସୁନ୍ଦର ଦେଖାହେଉଛି, ପାଟିକି ବହୁତ ହି ଟେଷ୍ଟି ଲାଗୁଥିଲା, କାରଣ ଆକୁ ପିଲାମାନେ ଖାଇବାକୁ ବହୁତ ପସନ୍ଦ କଲେ। ଏଠି ମୁଁ ହାଲକା ଚିନି ଟିକେ ପକାଇଦେଲି, ଯେଉଁଥିପାଇଁ ସୁଇଟନେସ୍ ଆସିବ। ଏଠି ମୋର ଡିନର ରେଡ଼ି ହେଇଗଲା, ଦେଖନ୍ତୁ। ତ ମୁଁ ଏବେ ଯାଉଛି ଡିନର କରିବାକୁ। ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ନାଇଟ୍। ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନମସ୍କାର।